ଗୋଟେ ଖେଳ ଡିଷ୍ଟର୍ବ କରୁଛି କି ନାହିଁ କ'ଣ ହେଇଛି ଧଇଁ ହଉଛୁ ଯେ ଟେନସନ୍ ଅଛି ସାଙ୍ଗ ମୁଁ ପାଗଳ ହେଇଗଲିଣି କ'ଣ ପାଗଳା ହେଇଛି କହୁଛୁ କ'ଣ ହେଇଛି ପ୍ରୋବ୍ଲେମ୍ କ'ଣ ହେଇଛି ରଘୁଆ ପୁଅ ଗାଣ୍ଡୁ ଜାଣିଛୁ ନା ମୋର ଯୋଉ 50 ଟଙ୍କା ନେଇଥିଲା ଆଜି ପର୍ଯ୍ୟନ୍ତ ଦଉନି ମୁଁ ତା 50 ଟଙ୍କା ମାଗି ମାଗି ମୁଁ ପାଗଳ ହେଇଗଲିଣି ଏଇ ରଘୁଆ ପୁଅ ଗାଣ୍ଡୁ ତ ହଁ ବେ ହଁ ମୁଁ ଅଛି ଟେନସନ୍ ନେ ନା କାହିଁକି ପାଗଳା ହଉଛୁ 50 ଟଙ୍କା ନାହିଁ ମୋ ଭିତରେ 50 ଟଙ୍କା ନେଇକି ଶୁଣ ମୋ କଥାଟା ଶୁଣ ଆରେ ତୁ କେତେ ନା ମୁଁ ଅଛି ନା ମୁଁ କରେଇ ଦେବି 50 ଟଙ୍କା ଆରେ ସେ ନଦେଲେ ମୁଁ ଦେବି ଆରେ କାନ୍ଦେ ନା ରେ ଉଠରେ କାନ୍ଦେ ଆରେ ବୁଝା କାହିଁକି ଶୁଣ ଆରେ କଥାଟା ଟିକେ ଶୁଣ ଆରେ ସେ ଶୁଣ ରଘୁଆ ଗାଣ୍ଡୁ ଡେଲି ଏଇପଟେ ଦେଇ ମୁଁ ସବୁବେଳେ ଗେମ୍ ଖେଳୁଛି ଡେଲି ଏଇପଟେ ଦେଇକି ଧାରା ଫେରତା ହବ ବୁଝିଲୁ ତୁ ଗୋଟେ କାମ କର ତା ଟାଇମ୍ ହେଲାଣି ଏବେ ଆସିବ ବୁଝିଲୁ ଯେ ଏଇପଟେ ଦେଇକି ଆସିବ ତୁ ଗୋଟେ କାମ କର ଗୋଟେ ବୁଦାମୂଳ ଦେଖିକି ଲୁଚି ପଡ ବୁଝିଲୁ ବୁଦାମୂଳ ଦେଇ ଲୁଚି ପଡ ମୁଁ ଏଇ ଜାଗାରେ ଜଗିଛି ହେଲା ଏଇଠି ଗାଣ୍ଡୁ ଆସିଗଲା ବେ ଲୁଚିକି ରହ ଜଲ୍ଦି ଗାଣ୍ଡୁ ଆସିଗଲା ହଁ ମୁଁ ନୁଚିକି ଅଛି ଏଇଠି ନୁଚିକି ଅଛି ସେ ଆସୁ ହଗେଇ ଦବାନି ଆଜି ହଗେଇ ଦବ ମୁଁ ନୁଚିକି ଅଛି ହଁ no. No. आज साला राहुल गुंडी पड़ी मैंने झाड़ा क्लीयर हवा जाना पड़ी No. 50 टका कहीं नहीं मो तो कोई झाड़ा है कि ना पता नहीं काई थी ना झाड़ा है कि ना तो घर को चालो ना मत यही कि तो कर यही तू पागल किती रे झाड़ा है कि ना झाड़ा है तो बात भी देला मुझे दे 50 टका के तो नो सुनो दादा मत यही कि दे किती नहीं जानी मत यही कि सुन ना मत शुण गोटे बड़ा जिनस दौर 500 टंकार मूल्य तार बुझलु बड़ा जिनस नौची कौन टेस्ट देख किए मु खाई मत 50 टका देख टेस्ट तर करी देख मु शुण टेस्ट कर 500 टंका मूल्य वाला बुझलु 500 टंका ठीक है ने खाई की देख हला देख टूटे ने मु आउ टिके नौची खाई की देख बुझलु देख खाई केना लागु भल लागुत ए मजा आछियो राहुल गुंडी नंबर 1 गुंडी मजा आछला No.